ନମସ୍କାର। ସରସ୍ୱତୀ ପୂଜା ଅବସରରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ଆପଣମାନେ, ଆମର ଆଜି ରଖିଥିଲୁ, ଘରେ ପୂଜା ଥିଲା। ଦେଖନ୍ତୁ, ମୁଁ ଫୁଲ ଗୁଡ଼ିକ ସବୁ ଗୁନ୍ଥି ଦେଇଛି, ହାର କରିଦେଇଛି। ଗାଁରୁ ଏସବୁ ଫୁଲ ଆସିଥିଲା। ତାପରେ ପୂର୍ବ ରାତିରୁ ସବୁ ସବୁ ଗୁନ୍ଥାଗୁନ୍ଥି କରି ସବୁ ପ୍ରିପାରେସନ୍ ଲାଗି ପଡ଼ୁଛୁ। ଫଳ ଆଉ ସବୁ କିଣାକିଣି ହେଇକି ପଳେଇ ଆସିଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ହାରଟା କରିଦେଇଛି। ତାପରେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ତାପରେ ବସି ପଡ଼ିଛି ଏଠି ଟିକେ ମୁର୍ଜ ପକାଇବା ପାଇଁକା। ଏଠି ମୁର୍ଜ ପକାଉଛି ଆଉ ସେପଟରେ ଦୁଇ ଜଣ ଯାକ ତାଙ୍କର ରେଡ଼ି ହେଉଛନ୍ତି। ତାପରେ ଏଠି ପଳେଇ ଆସିଲେଣି, ନନା ପଳେଇ ଆସିଲେଣି। ନନା ପଳେଇ ଆସିକିରି ପୂଜା ଷ୍ଟାର୍ଟ କରିବା ପାଇଁକା ସବୁ ଯୋଗାଡ଼ କରୁଛନ୍ତି ଏଠି। ତାପରେ ଏଠି ପୂଜା ଆରମ୍ଭ ହେଇଯାଇଛି। ଆମେ ସବୁ ବସିଯାଇଛୁ, ହୋମ ପାଇଁ ପ୍ରସ୍ତୁତି ଚାଲିଛି। ଗେଡ଼ୁଆ ଆମର ବସିଛି, ହୋମରେ ବସିଛି। ତାପରେ ଏଠି ପୂଜା ଷ୍ଟାର୍ଟ ହେଇଗଲା, ହୋମ ଷ୍ଟାର୍ଟ ହେଇଗଲା। ହୋମ ଷ୍ଟାର୍ଟ ହେଇଗଲା ପରେ ନନା ବସିଲେ। ତାପରେ ଆମେ ସମସ୍ତେ ପଳେଇ ଆସିଛୁ ପୁଷ୍ପାଞ୍ଜଳି ଦେବା ପାଇଁକା। ଝିଅର ଦୁଇ ଜଣ ସାଙ୍ଗ ବି ଆସିଥିଲେ, ସେ ସବୁ ବସିଥିଲେ ଆଉ ପୁଷ୍ପାଞ୍ଜଳି ଦେବା ପାଇଁକି। ଆଉ ପୂଜାଟା ଘରେ ହେଲେ କେତେ ମନରେ କେତେ ଆନନ୍ଦ, ଶାନ୍ତି କେତେ ମିଳେ। ଦେଖନ୍ତୁ, ଏଠି ହୋମଟା ଏଠି ସରିଗଲା। ସରି ସାରିଲା ପରେ ନନା ଏଠି ଆଳତି କରୁଛନ୍ତି। ଆଳତି କରିସାରିଲା ପରେ ଆମେ ସମସ୍ତେ ଆଳତି ନେଲୁ। ଆଳତି ନେଇକିରି ତାପରେ ମୋ ପ୍ରସାଦ ଏଠି ସବୁ ପଳେଇ ଆସିଛି। ଭୋଗ ନେଇ ଆସିଲି ସବୁ, ତାକୁ ସବୁ ମୁଁ ସବୁ ସାଇଜ୍ କରିଦେଲି। ଫଳ ସବୁ କାଟିଦେଲି, କାଟିକି ନଡ଼ିଆ ସବୁ ପାତି କରିଦେଲି। ପାତି କରିକିରି ତାକୁ ସବୁ ଦିଆହେଲା। ଏଇ ପାଖ ଘରମାନଙ୍କରେ ସବୁ ବଣ୍ଟା ହେବା ପାଇଁକା ରେଡ଼ି କରିଦେଲି ସବୁ ଗୋଟେ ଜାଗାରେ ପୂରେଇକିରି। ତାକୁ ନେଇକି ଝିଅ ନେଇ ସବୁ ବାଣ୍ଟି ଆସିଲା। ବାଣ୍ଟି ଆସିଲା ପରେ ତାପରେ ମୁଁ ଏପଟରେ ପଳେଇ ଆସିଲି ରୋଷେଇ କରିବାକୁ। ଏପଟରେ କରିଦେଇଛି ରୋଷେଇ, ଡାଲିଟା କରିଦେଇଛି। ଡାଲି ପରେ ତାପରେ ଏପଟରେ ଭାତ, ଅରୁଆ ଭାତ କରିସାରିଲା ପରେ ତାପରେ ଏଠି କରିଦେଇଛି କୋବି ଛେଚେଡ଼ା କରିଛି, ବନ୍ଧାକୋବିର ଛେଚେଡ଼ା ଆଉ ଟମାଟୋ ଖଟା, ଆଳୁ ଚକଟା। ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।